ମିଛ ଏଥିପାଇଁ ବିକ୍ରି ହୋଇଯାଏ କାରଣ ସତ୍ୟକୁ ଜିଣିବାର କ୍ଷମତା ସମସ୍ତଙ୍କ ପାଖରେ ନଥାଏ। କଳ୍ପନା କରନ୍ତୁ, ଜଣେ ଲୋକ ଆପଣଙ୍କ ବିଷୟରେ ଗୋଟିଏ ମିଛ କଥା କହିଲା। ମାତ୍ର କିଛି ମିନିଟ୍ ମଧ୍ୟରେ ସେହି କଥା 10 ଜଣଙ୍କ ପାଖକୁ ପହଞ୍ଚିଗଲା। କେହି ପଚାରିଲେ ନାହିଁ ଏହା ସତ୍ୟ କି? କିନ୍ତୁ ଯେତେବେଳେ ସତ୍ୟ ସାମ୍ନାକୁ ଆସିଲା, ସେତେବେଳେ ଅନେକ ଲୋକ ତାହାକୁ ମାନିବାକୁ ପ୍ରସ୍ତୁତ ନଥିଲେ। କାରଣ ସତ୍ୟ ସ୍ୱୀକାର କରିବା ପାଇଁ ଅହଙ୍କାରକୁ ଛାଡ଼ିବାକୁ ପଡ଼େ, ନିଜ ଭୁଲକୁ ମାନିବାକୁ ପଡ଼େ। ମିଛ କାନକୁ ଭଲ ଲାଗେ, କିନ୍ତୁ ସତ୍ୟ ହୃଦୟକୁ ବଦଳାଇ ଦିଏ। ସେଥିପାଇଁ ମନେ ରଖନ୍ତୁ, ମିଛର ଭିଡ଼ ବହୁତ ଥାଏ, କିନ୍ତୁ ସତ୍ୟର ସାଥୀ ସବୁବେଳେ କମ୍ ଥାଆନ୍ତି। ତଥାପି ସମୟ ଆସିଲେ ମିଛ ହାରିଯାଏ ଆଉ ସତ୍ୟ ହିଁ ଜିତିଥାଏ। ସତ୍ୟ ଡେରିରେ ଜିତେ, କିନ୍ତୁ ତାର ଜିତ୍ ସବୁଦିନ ପାଇଁ ଥାଏ।